ସେକେଣ୍ଡ ପୁଲ୍ ଡେ, ଆଜି ସେକେଣ୍ଡ ପୁଲ୍ ଡେରେ ୱାର୍କଆଉଟ୍ ଡିଫରେଣ୍ଟ ଅଛି ଫାଷ୍ଟ ପୁଲ୍ ଡେ ଠାରୁ। ଫାଷ୍ଟ ଅଛି ପୁଲ୍ ଅପ୍ ଅଛି, ଲ୍ୟାଟ୍ ପୁଲ୍ ଡାଉନ୍, ସୁମୋ ଡେଡ୍ ଲିଫ୍ଟ, ଏଗୁଡ଼ା ସବୁ ଅଛି। ଭିଡ଼ିଓ ସୁଟ୍ କରିବି ବର୍ତ୍ତମାନ, ଆଜି ବହୁତ ସକାଳୁ ସକାଳୁ ଆସିଛି, ଟାଇମ୍ ହେଇଛି 6:10। ୱାର୍କଆଉଟ୍ ବର୍ତ୍ତମାନ ଷ୍ଟାର୍ଟ ହେବ, ଜଗାଇ ତ ନାହିଁ ବର୍ତ୍ତମାନ। ଚାଲ ୱାର୍କଆଉଟ୍ ଷ୍ଟାର୍ଟ କରିବା, ଆଜି ଭଲ ଜୋସ୍ରେ ଅଛି, ୱାର୍କଆଉଟ୍ ଷ୍ଟାର୍ଟ କରିବା।
Thank you.
होता है। रनिंग स्टार्ट ଦୁଇଟା ବାଇକ୍ ଦୁଇଟା ୱିକ୍ ୱାର୍କଆଉଟ୍ କାଲି ସରିଯିବ ଆଉ କେତେ କ'ଣ ବଡି ଚେଞ୍ଜେସ୍ ହେଇଛି ଟିକେ ବହୁତ ଚେଞ୍ଜ ହେଇଛି ଏକ୍ସପେକ୍ଟେସନ୍ ଅଧିକ ଚେଞ୍ଜ ହେଇଛି ଆଉ ସବୁ ଠିକ ଅଛି ୱେଟ୍ ଟ୍ରେନିଂ କରିବା ଟିକେ ୱେଟ୍ ବଢ଼ିବ ଆଉ ହାଲକା ହାଲକା ପ୍ରତି ୱାର୍କଆଉଟ୍ ପରେ କାର୍ଡ଼ିଓ ଟିକେ ଆଡ଼୍ କରିବେ ସବୁଦିନ ଆଉ ଆଇସୋଲେସନ୍ ମୁଭମେଣ୍ଟକୁ କମେଇକି କମ୍ପାଉଣ୍ଡ ମୁଭମେଣ୍ଟ ଟିକେ ବେଶୀ ଟାର୍ଗେଟ୍ କରିବେ ଡାଏଟ୍ ଠିକ୍ଠାକ୍ ରହୁଛି ମୁଁ ଭାବୁଛି ଡାଏଟ୍ ନହେଲେ ରେଜଲ୍ଟ ଏତେ ଭଲ ଆସିବନି ସେତିକି ରଖିବା ରେଷ୍ଟ ଫେଷ୍ଟ ଟିକେ ରେଷ୍ଟ ଟାଇମ୍ ଟିକେ ଶୋଇବା ଟାଇମ୍ ଟିକେ ବଢ଼ିବା ଆଉ କିଛି ସଜେସନ୍ ଅଲମୋଷ୍ଟ ଠିକ୍ ଅଛି ସବୁ ଠିକ୍ ଚାଲିଛି ଚେଞ୍ଜେସ୍ ଠିକ୍ ଅଛି ତ ଦୁଇଟା ଜଲ୍ଦି ବଢ଼ିଆ ରେଜଲ୍ଟ ଅଛି ତୁମ ଗାଇଡ଼ାନ୍ସ ଟିକେ ରହିଲେ ହେଲା ଆଉ ତିନି ମାସ ଭିତରେ ଚେଞ୍ଜ ହେବା ହିଁ ଦରକାର ହଣ୍ଡ୍ରେଡ଼ ଡେଜ୍ରେ ଭଲ ଡ୍ୟାନ୍ସ କରୁଛି ଟାର୍ଗେଟ୍ ଅଛି ହଣ୍ଡ୍ରେଡ଼ ଡେଜ୍ ଆଉ ଠିକ୍ ଅଛି ହଁ ମୁଁ ଆସୁଛି ବାଏ ବାଏ।